ସନ୍ତାଇ ପଳାଉଛି ଯାଉଛି ଦେଖିବା ମକା ଭଲ ହେଇଛି ଆମ ବାଡ଼ିରେ। ଆପଣମାନଙ୍କୁ ବି ଆସନ୍ତୁ ଖାଇବେ ଗୋଟେ ଗୋଟେ ମକା। ଦେଖ ଭାଇ କେତେ ସୁନ୍ଦର ଲାଗୁଛି ଏ ମକାର ବାଡ଼ି। ଦେଖନ୍ତୁ ସବୁ ୟୁଟ୍ୟୁବ୍ ଆଉ ଭାଇମାନଙ୍କୁ ଏତିକି ଅନୁରୋଧ, ଆମ ମକା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏ ବ୍ଲଗ୍ ଛୋଟିଆ ବ୍ଲଗ୍ଟିକୁ ରବି ଚକଲି ବ୍ଲଗ୍ର ଛୋଟ ଭିଡ଼ିଓ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଟାକି ଏଇ ମକା ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଯେ ଆପଣଙ୍କ ପାଖକୁ ନେଇ ଦେଖେଇବି କେତେ ସୁନ୍ଦର ମକା। ଏଇ ଦେଖନ୍ତୁ ମକା, ଏଇଟା ଗୋଟେ ମକା। ଦେଖନ୍ତୁ ମକାରେ କେମିତି ଚୁଟି ହେଇଛି। ଦେଖନ୍ତୁ ମକା ବାଡ଼ି ଭିତରେ ମୁଁ ପଶିଗଲିଣି। ମୁଁ ଆପଣଙ୍କୁ ଦେଖାଉଛି ଏଇ ଦୃଶ୍ୟ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍କୁ। ଆଉ ବେଲ୍ ଆଇକନ୍ଟା ଯେଉଁ ଅଛି ସାଇଡ଼୍ରେ ତାକୁ ଟିକେ ବଜାଇ ଦେବେ। ଏତିକି କହି ମୋ ଛୋଟିଆ ବ୍ଲଗ୍କୁ ରଖୁଛି। ଧନ୍ୟବାଦ, ଥ୍ୟାଙ୍କ ୟୁ।